ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଯଦି ହେବାକୁ ଚାହିଁବେ ହେଇପାରିବେ, ମନା କରିବିନି। ଆଜିର ଏପିସୋଡ଼ରେ ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କ ଫେଭରେଟ୍ ସଜନା ଶାଗର ରେସିପି ଆଉ ତା ସହିତ ଶୁଣିବାକୁ ମିଳିବ ଆପଣଙ୍କ ଲାଇଫ୍ର ମହତ୍ତ୍ୱ କ'ଣ। ତ ନେଇଯିବେ କିଛି ମାତ୍ରାରେ ସୋରିଷ ତେଲ। ଆମ ଆଡ଼େ ତ ଏପଟେ ମୁଗ ଡାଲି କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ଜାଣିନି। ଆଉ ତାକୁ କିଛି ସମୟ ଫ୍ରାଏ କରିଦେବେ ଆଉ ଯେମିତି ଟିକେ ୟେଲୋ ହେଇଯିବ, ଗାଢ଼ ୟେଲୋ, ସେତେବେଳେ ତାପରେ ପାଣି ପକାଇଦେବେ 2 କପ୍। ଆଉ ତାପରେ ଆଳୁ ଆଉ ବାଇଗଣ ପକା ହେଉଛି। ଆମ ଘରେ ତ ଆଳୁ ବାଇଗଣ ପକାବେ, ଆପଣଙ୍କ ଘରେ କ'ଣ ପକାବେ ମୁଁ ଜାଣିନି। ଆଉ ମୋତେ ବାଇଗଣ ଭଲ ଲାଗେନି। ଅପସନାଲ୍, ଯଦି ଆପଣ ପକାଇବାର ଇଚ୍ଛା ହେବ ପକାଇବେ, ନହେଲେ ନାହିଁ। ହେଲା, ମୋତେ ଭଲ ଲାଗେନି କିନ୍ତୁ ଆମ ଘରେ ପକାଇ ଦିଅନ୍ତି। ମୋ କଥା କିଏ ଶୁଣୁଛୁ ଯେ। ଆଉ ଲୁଣ ପକାଇଦେବେ ଠିକ୍ ମାତ୍ରାରେ। ତାପରେ ତାକୁ କିଛି ସମୟ ଫୁଟେଇ ଦେବେ। ସିଝା ସିଝି କାମ ମାନେ 5 ମିନିଟ୍, ସରିଲା କଥା। ହଁ, ତାପରେ ପୁଣି ଥରେ ଆଉ ଟିକେ ସୋରିଷ ତେଲ ନେଇକି ତା ଦେହରେ ଶୁଖିଲା ଲଙ୍କା ପକାଇଦେବେ। ତାପରେ ଜିରା, ସୋରିଷ ଆଉ ପିଆଜ ପକାଇଦେବେ। ତ ମୁଁ କହିବା କଥା କ'ଣ ନା, ଆପଣମାନେ ଯେଉଁ ଜୀବନ ଏବେ ଯେଉଁ ବଞ୍ଚୁନାହାନ୍ତି, ସେଇଟା ଆଉ କାହା ପାଇଁ କି ମାନେ ସ୍ୱପ୍ନ ହେଇପାରେ। ଆପଣଙ୍କ ଲାଇଫ୍ ଆପଣଙ୍କୁ ଏଇନେ ପ୍ରିସିୟସ୍ ନ ଲାଗିପାରେ। ରାସ୍ତାରେ ଗଲାବେଳେ ଟିକେ ଆଖି ଚାରିଆଡ଼େ ଟିକେ ବୁଲେଇ ଦେବେ, ତାପରେ ବୁଝିଯିବେ। ତ ହଁ, ଆମର ଏପଟେ ପକା ସରିଲାଣି କଞ୍ଚା ଲଙ୍କା ଆଉ ରସୁଣ। ତାପରେ ଏଇନେ ପଡ଼ିଲା ଶାଗ। ବେଶୀ ଇମୋସନାଲ୍ ହେଇଯିବେନି, ଟିକେ ଭାବିଚିନ୍ତି କାମ ଗୁଡ଼ା କରୁଥିବେ ଆଉ ନିଜର ଡିପ୍ରେସନ୍ରୁ ବାହାରି ଯାଆନ୍ତୁ, ଯେକୌଣସି ଡିପ୍ରେସନ୍ରେ ଅଛନ୍ତି। କିଏ ଜାଣେ, ଆପଣ ଯଦି ଆଉ ବର୍ଷେ ପରେ କାହାର ପ୍ରେରଣା ହେଇଯିବେ। ତ ଏମିତି ତ ଘଣ୍ଟା ଘଣ୍ଟି କରିବେ। ଫ୍ରାଏ ମାନେ 2-3 ମିନିଟ୍ ଆଉ ବଏଲିଂ ମାନେ 5 ମିନିଟ୍। ତ ଆମର ଯେଉଁ ମୁଗ, ଆଳୁ, ବାଇଗଣ ଯେଉଁ ହେଇନଥିଲା କି କଷାକଷି, ସେଇଟାକୁ ପକାଇଦେବେ। ଗଲା, ହେଇଗଲା ଆମର ସଜନା ଶାଗ ରେସିପି। ଆଉ ମଝିରେ ମଝିରେ ଚ୍ୟାନେଲକୁ ପଳେଇ ଆସୁଥିବେ, ଟିକେ ନଜର ପକାଇ ଦେଇଥିବେ। ଟାଟା।